ମୁର୍ଗାସରାୟ ଶିବ ଟେମ୍ପଲ୍ ବହୁତ ଅଛି, ତ ସେ ପଳେଇବ, ସେଥିପାଇଁ ଆମେ ଆସୁ ଟିକେ ବୁଲିବା ପାଇଁ, ତ ସେଇଥିପାଇଁ ଆମେ ଆସୁ ଟିକେ ବୁଲିବା ପାଇଁ ବହୁତ ବହୁ ନାଇଁ କରୁ ହେଲେ ଦେଖି ପାରୁଥିବେ ଏଠୁ ଆମେ ପୂଜା କରିକି ଏବେ ଯାଉଛୁ ଉପରକୁ। ବହୁତ ବଡ଼ ଗୋଟେ ଷ୍ଟାଚ୍ୟୁ ଅଛି, ତେଣୁ ଦେଖିକି ଆମେ ଆଗରୁ ଏଥିରୁ ଆସିଥିଲୁ ଏଠିକି। ତ ଆପଣମାନେ ଦେଖିପାରୁଥିବେ ଶିବାଶିଷ ମହାନ୍ତି କହିବ ହେଲୋ କୁ ହେଲୋ ହେଲୋ କୁ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ। ଏଇଠି ହଉଛି ଯୋଉଠି କ୍ୟାମେରା ଆଲାଉ ଅଛି ମୁଁ ସେଇଠି ହିଁ କରୁଛି ରେକର୍ଡ। ସିଏ ପୁରା ମାନେ ଆଗୁଆ ସତର୍କ, ମୋତେ କିଛି କହିନାହାନ୍ତି, ସେ ଆଗରୁ କହିସାରିଲାଣି ଯୋଉଠି କ୍ୟାମେରା ଆଲାଉ ଅଛି ସେଇଠି କରୁଛି। ବୋଉ ହେଉଛି କହିବୁ, ବୋଉ ବର୍ତ୍ତମାନ ବହୁତ ଦୁଃଖରେ ଅଛି, କହିବୁ ମାନସିବ କ'ଣ କରୁ କ'ଣ ମାନସିବ କରୁ କହୁଛି ବର୍ତ୍ତମାନ ବୋଉ କହିବ କ'ଣ ମାନସିବ ନା ନା ମାନସିବ ଯିଏ କହିବ କହ କ'ଣ ସେଇଠି ମାନସିବ ପୁଅ ପାଇଁ କରୁଥିବ ଆଉ କ'ଣ ପୁଅ ପାଇଁ କରୁଥିବ କରୁଥିବୁ ମୋ ଭାଇ କରିବୁ ହେଲା କ'ଣ କରୁଛୁ ମାନସିବ କହ କ୍ୟାମେରା ସାମ୍ନାରେ କହ ସମୁଛି କିଛି କହିବ ତମ ଶୁଣିବା ଦରକାର କ'ଣ ମାନସିବ କାହା କିଛି କିଛି କହିବ ମୁଁ ମାନସିବ କରୁଛି ତମେ ମାନସିବ କରୁଥିବ କ'ଣ ଦ୍ୱିତୀୟ ମ୍ୟାରେଜ ଦ୍ୱିତୀୟ ବାହାଘର ବୋଉ ଦେଖେ ଶୁଣୁଛୁ ତ ଶୁଣୁଛୁ ତ କ'ଣ ଦ୍ୱିତୀୟ ବାହାଘର ପାଇଁ ସେ ମାନସିବ କରୁଛି କନ୍ୟାଦାନ କିଏ କରିବ ବୋଉ କରିବ ତମେ ଗୋଟେ କାହା ଗୋଟେ ବାହ ବହୁତ କନ୍ୟାଦାନ କରିବ ହେଲା ଏଇଠି ନା ଏଇଟା ହେଉଛି ଗୁମ୍ଫାଡ଼ ଆକ୍ଚୁଆଲି ଆମେ ଏଇପଟେ ଉପରେ ଦେଖିପାରୁଥିବେ ଯେଉଁଠି ଗଣେଶ ଭଗବାନ ଅଛନ୍ତି ତ ସେଇପଟରେ ହିଁ ଏଇପଟ ସାଇଡ଼୍ରୁ ମୁଁ ଦେଖେଇଥିବି ମୋର ଗୋଟେ ଆସିଥିଲୁ ଥରେ ପୂର୍ବ ଭିଡ଼ିଓ ମୁଁ ତାର ଲିଙ୍କ୍ଟା ଦେଇଦେବି ଡେସ୍କ୍ରିପ୍ସନ୍ ବକ୍ସରେ ଆପଣ ଚେକ୍ କରିପାରିବେ। ଆମେ ଆକ୍ଚୁଆଲି ଆସିଥିଲୁ ତିନିଥର ଆସିଛୁ ଆମେ ଏଠି ତିନିଥର ଆସିଛୁ। ଫାର୍ଷ୍ଟରେ ଆସିଥିଲୁ ଘରେ ଯେତେବେଳେ ସମସ୍ତେ ଆସିଥିଲେ ନାଇଁ ଫାର୍ଷ୍ଟରେ ଏଇଟା, ତା'ପରେ ଆସିଥିଲୁ ଶ୍ରାବଣ ସୋମବାର ନାଇଁ କି, ଆଉ ଏଇଟା ଆଉ ଥରେ ଆମେ ଏକଲା ଆସିଥିଲେ ନା ନା ଆପଣ ତିନିଥର ହେଲା ତିନିଥର ଆସିଛୁ। ସିଏ ଆକ୍ଚୁଆଲି ଶିବଙ୍କର ଭକ୍ତ ତ ସେଥିପାଇଁ ଦେଖିପାରୁଥିବେ ଆମେ ଯେପଟରେ ଆସିଥିଲୁ ତ ସେଇପଟରେ ଆସିଥିଲୁ, ଆସିଲା ପରେ ପୁରା ଆପଣ ତ ଦେଖିଥିବେ ମୁଁ ସେଲ୍ଫି ନେଉଥିଲି, ତ ଏଇଠି ଧୂପ ଲଗାଇବା ପାଇଁ ଅଛି, ତା'ପରେ ଇଏ ଉପର ବାଟେ ପୁରା ଗୁମ୍ଫା ଗୁଡ଼ା ଅଛି ପୁରା ଦେଖିପାରୁଥିବେ, ସେଇଠି ଗୋଟେ ଗୁମ୍ଫା ଅଛି ଏମିତି ଭିତରେ ଯାଇକି ଲୋକମାନେ ଏପଟେ ବାହାରୁଛନ୍ତି ଦେଖାହେଉନି, ତ ଏଠି ଦେଖନ୍ତୁ ସେଠି ଯାଇଛନ୍ତି ତ ସେଠି ଯାଇଛନ୍ତି ସେ ଆଉ ବୋଉ ତୁମ ଏଠି ଦୂରରେ ଆସନ୍ତି ରେକର୍ଡ଼ କରିବା ପାଇଁ।
ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ, ମହାଦେବଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଆଉ ଏଇଟା ହେଉଛି ତ ମିରାକେଲ୍ ସ୍ପଟ୍, କେଉଁଟା କହୁଛି ଏଇ ଜାଗାଟା, ଏଇ ଜାଗାଟାରେ ପକାଇବାକୁ ପଡ଼େ କଏନ୍, ସେଗୁଡ଼େ ଦିଅନ୍ତି ତ ଟିକେଟ୍ କରିକି ପକାଇବାକୁ ପଡ଼େ କଏନ୍। ପକାଇଲେ ଏମିତି ଓମ୍ ନମଃ ଶିବାୟ ଉଚ୍ଚାରଣ କରିକି କଏନ୍ ପକାଇଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ତ ମୁଁ ତ ବହୁତ ଥର ପକାଇଛି କଏନ୍। ତ ଏବେ ଚାଲନ୍ତୁ ପୁରା ଯିବା ପାଖକୁ। ଏଇଟା ହେଉଛି ସେ ଗୁମ୍ଫା ଟାଇମ୍ରଟା କହୁଥିଲେ, ଏପଟେ ବାହାରିବାକୁ ପଡ଼େ ଭିତରେ ଯାଇକି। ତ ସେ ଭିତରେ ଦେଖିବ ଯେ କେତେ ବଢ଼ିଆ ଦେଖାହେଉଛି, ସେ ପାଣି ପଡ଼ୁଛି କି କ'ଣ, ବହୁତ ସୁନ୍ଦର ଦେଖାଯାଉଛି ଭିତରେ। କରିନଥିବେ ସବୁ ଦୀପ ଭସେଇଛନ୍ତି ଲୋକମାନେ ଦେଖିପାରୁଥିବେ। ଆମେ ଏବେ ଦର୍ଶନ କରିକି ଆସିକି ବସିଛୁ, ଏଇଟା ଗୋଟେ ବଢ଼ିଆ ଚେୟାର। ଏଇଭଳିଆ ଚେୟାର ମାନେ ବସିଛୁ ରେଷ୍ଟ ମୁଁ କହିଲି ସେ ଚେୟାର ଚାଲନ୍ତି ଦିନଟା ନେଇଯିବେ ଆମ ଘରେ ଖାଇଲା ବେଳେ ପକେଇବା ଖାଇବା ମଧ୍ୟ ମଧ୍ୟରେ ଡେର ନେଇଯିବେ ବସିଛୁ। ଆଉ ଟିକେ ମରେ ଯିବୁ ପାପି ବର୍ତ୍ତମାନ ଶିବ ମନ୍ଦିରକୁ ଆସିକି ଯାଇକି ଘରକୁ ନନଭେଜ୍ ଖାଇବେ, ଖାଇବା କଥା ନୁହଁ। ମୁଁ ହେଉଛି ପୁଣ୍ୟବତୀ ନାରୀ। ଠିକ୍ ଅଛି ତାହେଲେ।